ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକର ବେତାଗଣ୍ଡା ଗାଁରେ ରାଜ୍ୟ ସରକାରଙ୍କର ଯୋଜନା କିଭଳି ପହଞ୍ଚିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅଭିମାନ କରିଛି ବେତାଗଣ୍ଡା, କାହା ପାଇଁ ସରକାରୀ ଯୋଜନା? ଭଲ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା। ଏବେ ଦେଖନ୍ତୁ, ଏ ପ୍ରଶ୍ନ ପଚାରୁଛନ୍ତି ଏଠିକାର ଅଧିବାସୀ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଆପଣ ବି ବୁଝିଯିବେ ବେତାଗଣ୍ଡାର କୋହ। ରାସ୍ତା ନୁହେଁ ତ ମରଣ ଯନ୍ତା, ଘଞ୍ଚ ଜଙ୍ଗଲ ମଧ୍ୟରେ କାଦୁଅ ପଛପଛ ରାସ୍ତା, ଠାଏ ଠାଏ ପଡ଼ିଛି ବଡ଼ ବଡ଼ ପଥର। ଆମ୍ବୁଲାନ୍ସ କି ବଡ଼ ଗାଡ଼ି ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ ମୁସ୍କିଲ ହୋଇପଡ଼େ। ସେପରି ପାନୀୟ ଜଳର ନାହିଁ ସୁବିଧା, ପାହାଡ଼ ତଳେ ପଥର କୁରୁଡ଼ୁରୁ ବାହାରୁଥିବା ଝରଣା ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି। ରାସ୍ତା ହେଲେ ଆଜ୍ଞା ଆମେ ବହୁତ ସୁବିଧା ପାଇଥାନ୍ତୁ, ଆଉ ଝରଣାର ହେଲେ ଯିବାର ବହୁତ ଅସୁବିଧା ହେଉଛି, ତେଣୁକରି ରାସ୍ତା ହେଲେ ଆମେ ଟିକେ ସୁବିଧା ପାଇବୁ ବୋଲି ଆମର ବିଶ୍ୱାସ ଅଛି। ଆମର ଯିବା ଆସିବା ଅସୁବିଧା ହେଇଯାଉଛି, ଆର ଆମ୍ବୁଲାନ୍ସ ବି ଆସିପାରୁନାହିଁ, ମେଡ଼ିକାଲକୁ ବି ଯାଇପାରୁନୁ। ବର୍ଷା ପବନ ଯଦି ହେଲା ବୋଲେ ଆଉ କାଦରେ ଆଉ ଗାଡ଼ି ଯାଇ ହେଉନାହିଁ, ଆରେ ଏମିତି ଆକା ରହିଯାଉଛୁ ଆଉ, ପୁରା ସରକାର ବି ଦେଖିପାରୁନାହିଁ କିଛି ନାହିଁ ଆଉ। ଏଣୁକରି ସରକାରଙ୍କୁ ବିଶେଷ ଆମମାନେ ଅନୁରୋଧ କରୁ ଯେ ଆମମାନଙ୍କର ବେତଗଣ୍ଡା ଗ୍ରାମରେ ଯିବା ନିମନ୍ତେ, ଏବଂ ସେ ଭିତରେ ମଧ୍ୟ ଅନେକ ଗାଁ ଅଛି, ଆଉ ଯିବା ପାଇଁ ଅନେକ ସୁବିଧା ନାହିଁ ରାସ୍ତା କୌଣସି ପ୍ରକାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯଦି ହେଇଥାନ୍ତା ଆମେ ଉପକୃତ ହେଇଥାନ୍ତୁ। କେବଳ ସେତିକି ନୁହେଁ, ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ହିଁ ଭଲ। ଗାଁରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ହୋଇଥିଲା, ହେଲେ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସେପରି ଆବାସ ଯୋଜନାରେ ଆଜି ଯାଏଁ ଘର ଖଣ୍ଡେ ମିଳିଲା ନାହିଁ, ଝାଟିମାଟି କୁଡ଼ିଆ ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ବେତାଗଣ୍ଡାବାସୀ। ଏଇଟା ସବୁ ଇଏ ପବନ ଉଡ଼ିବାକୁ ସେ ଟିଣ ସବୁ ସେମିତି ପାଇଁ ବିକି ବିକି ଖାଉଛୁ। କିଏ ବିକି ବିକି ଖାଉଛି? ସେ ଟାଉରା ଏକା ମାଷ୍ଟର। ଆଜ୍ଞା ଆଉ କାହାକୁ ଜଣେଇବୁ? ଆମ ଗାଁରେ ତ ଗୋଟେ ୱାର୍ଡ଼ ମେମ୍ବର ବୋଲି ଅଛି, ୱାର୍ଡ଼ ମେମ୍ବରକୁ ଜଣେଇବୁଛୁ, ୱାର୍ଡ଼ ମେମ୍ବର ବି ଆମର କୌଣସି ପ୍ରକାର କାମ କରିପାରୁନାହିଁ। କହୁଛନ୍ତି ଯେ ସେମାନେ ଆମେ ଘର ଦେବୁ, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ଆଉ ବସ୍ତି ଯୋଗ୍ୟରେ ଇନ୍ଦିରାବାସ ଦେବୁ ବୋଲିକିରି କହୁଛନ୍ତି। ଇନ୍ଦିରାବାସ ନାହିଁ କିମ୍ବା ବସ୍ତି ଯୋଗ୍ୟରେ ବି ନାହିଁ, ଆମେ ଗୋଟେ ଆଦିବାସୀ ଲୋକମାନଙ୍କର ଜାଗାରେ ଆମେ ଅଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ଅନେକ ମୌଳିକ ସମସ୍ୟା, ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ରାଜ୍ୟ ସରକାରଙ୍କର ବିକାଶର ନାରା କିଭଳି କାର୍ଯ୍ୟକାରୀ ହେଉଛି। ତେବେ ଖବର ପ୍ରସାରଣ ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବ କି, ଏବଂ ଏହି ଗାଁର ବିକାଶ ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିବ କି? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।